ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ଏଣୁକି ମୋହନ ସରକାରଙ୍କ ଦଶହରା ଭେଟି ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ପୁଣି ମିଳିବ ଟଙ୍କା, ମହିଳାମାନଙ୍କୁ ଖାତାକୁ ଯିବ ସୁଭଦ୍ରା ଟଙ୍କା। ପୁଣି ଲକ୍ଷ ଲକ୍ଷ ମହିଳା ହେବେ ଖୁସି। ଗତ ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାରୁ ଶୁଭ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର ହେଲା ବର୍ଷାରେ ଭିଜିପାରେ ଦୁର୍ଗାପୂଜା। ଗତ 2 ଦିନ ହେଲା ରାଜ୍ୟରେ ଚାଲିଛି ଖରା ବର୍ଷାର ଲୁଚକାଳି ଖେଳ। ପ୍ରବଳ ଖରା ସାଙ୍ଗକୁ ଆକସ୍ମିକ ହେଉଛି ବିଜୁଳି ସହ ଘଡ଼ଘଡ଼ି ସହ ବର୍ଷା। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନଭେମ୍ବରରୁ ଧାନ କୁଇଣ୍ଟାଲ 3100 ଟଙ୍କା। ଚାଷୀଙ୍କୁ କୁଇଣ୍ଟାଲ ପିଛା MFC ଠାରୁ 800 ଟଙ୍କା ଅଧିକ ନେଇ କିଣିବେ ଧାନ ସରକାର। ନଭେମ୍ବର ମାସର ଧାନ କୁଇଣ୍ଟାଲ 3100 ଟଙ୍କା। ନଭେମ୍ବର ମାସରୁ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। ଚାଷୀଙ୍କୁ କୁଇଣ୍ଟାଲ ପିଛା MFC 800 ଟଙ୍କା ଦେଇ କିଣିବେ ସରକାର। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭିନେ ପୁଅକୁ ମିଳିବ ଆବାସ। ଭିନେ ରହିଥିବା ପୁଅକୁ ବି ମିଳିବ ପ୍ରଧାନମନ୍ତ୍ରୀ ଆବାସ। 6 ମାସ ମଧ୍ୟରେ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ମିଳିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ହିତାଧିକାରୀଙ୍କ ଚୟନ ତ୍ରୁଟି ରହିଥିଲେ ଅଧିକାରୀ ଦାୟୀ ରହିବେ। ପ୍ରଧାନମନ୍ତ୍ରୀ ଆବାସ ପାଇଁ ଅପେକ୍ଷିତ ପରିବାରକୁ ଖୁସି ଖବର ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ। ପରବର୍ତ୍ତୀ ଖବର ହେଲା ବନ୍ଦ ହେବନି BSKYକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲେଙ୍ଗ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି ରାଜ୍ୟରେ ଖୁବ୍ ଶୀଘ୍ର ଆୟୁଷ୍ମାନ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ହେବ। ଯୋଜନା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଭାରତ ସରକାରଙ୍କ ସହ MOU ହେବ, ସେ ନେଇ ପ୍ରସ୍ତୁତି ଚାଲିଛି। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଆୟୁଷ୍ମାନରେ 67 ଲକ୍ଷ ପରିବାର ଅନ୍ତର୍ଭୁକ୍ତ ରହିବେ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଏଣ୍ଡ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଧନ୍ୟବାଦ।